ମୁଁ ଏକା ଚାହିଁଲେ କିଛି ହେବନି। ମୁଁ ଏକା ଯଦି କଥା ବି ଉଠେଇବି ମୋ କଥାଟା ବି କେହି ଗୁରୁତ୍ୱ ରହିବେନି। ଠିକ୍ ଅଛି, ମୋ ସାଙ୍ଗରେ ଆପଣମାନଙ୍କୁ ସପୋର୍ଟ ଦରକାର। ଯେତେ ପାରୁଛ ମୋ ସାଙ୍ଗରେ ଯୋଡ଼ି ହେବ, ଯେତେ ପାରୁଛ। ଯଦି ଗୋଟେ ଜାଗାରେ ଗୋଟେ ଲୋକ ହାଁକ ପକାଇବ ତା ପାର୍ଟି କି ଶୁଣିବନି, ସେଇ ଜାଗାରେ ଯଦି 100 ଜଣ ହାତ ପକାଇଲେ ଆହୁରି ବେଶୀ। ସେଇ ଯଦି ଲୋକମାନେ ଏକାବେଳେ ପାର୍ଟି ଚିରନ୍ତି ତା କଥା ବେଶୀ ଲୋକ ଗୁରୁତ୍ୱ ଦିଆହେବ। ସେଇଥିପାଇଁ ଯେତେ ପାରୁଛ ମୋ ସାଙ୍ଗରେ ସପୋର୍ଟ କର, ମୋ ସାଙ୍ଗରେ ଯୋଡ଼ି ହେବ। ଓଡ଼ିଶାରେ ଯେ ସିଷ୍ଟମ୍ ଚାଲିଛି ସେ ସିଷ୍ଟମ୍କୁ ଆମକୁ ହିଁ ବଦଳତେ ହେବ। ଆମ ଓଡ଼ିଆ ମାଟିର ପୁଅ, ଆମ ଓଡ଼ିଆ ଝିଅ ସାଙ୍ଗରେ ଏମିତି ହେଲା। ଆମର ଓଡ଼ିଶାରେ ଏମିତି ହେବାକୁ ଦେବାନି। ଆମକୁ ଆମ ଓଡ଼ିଶାର ସିଷ୍ଟମ୍ ଚେଞ୍ଜ କରତେ ହେବ। ଆଜି ଏଇ ଭଉଣୀଟା ମରିଗଲା। ସମସ୍ତେ ଏଇ ଭଉଣୀ ସମସ୍ତେ କି ତ ଜାଣନ୍ତି, ବହୁତ ନ୍ୟୁଜ୍ ଭାଇରାଲ୍ ହେଉଛି। ଜଣେ ଭାଇ ମୋତେ ପଚାରିଲା, ଭାଇ ତୁମେ କେଉଁ ପାର୍ଟିର ଲୋକ, ବିଜେଡ଼ି ଅଛ ନା ବିଜେପିରେ ଅଛ? ମୁଁ କହିଲି ଭାଇ ମୁଁ କେହି ପାର୍ଟିର ଲୋକ ନୁହେଁ। ମୋତେ ପଲିଟିକ୍ସ ପୁରା ପସନ୍ଦ ନାହିଁ କି ମୁଁ ପଲିଟିକ୍ସକୁ ବେଶୀ ଲୋକମାନଙ୍କୁ ସପୋର୍ଟ କରେ। ଯିଏ ଆମ ଦେଶର ଭଲ କାମ କରିବ ମୁଁ ତା ପାଇଁ କଥା କୁହେ, ଆମ ଦେଶର ନ୍ୟାୟ ପାଇଁ କଥା କୁହେ। କି ମୋତେ ଆଉ ଯିଏ ଲୋକମାନେ ଭଡ଼ୁଆ ବହୁତ ଲୋକମାନେ ଅଛି କି ଭଡ଼ୁଆ ମାନେ ୟାର ବିରୁଦ୍ଧରେ କହିବ, କିଏ ବିଜେଡ଼ି ବିରୁଦ୍ଧରେ କହିବ, କିଏ ବିଜେପି ବିରୁଦ୍ଧରେ କହିବ, ଆଉ ନିଜ ଭ୍ୟୁଜ୍ ବଢ଼ାଇବା ପାଇଁ ଏରକମ ବହୁତ ୟୁଟ୍ୟୁବର ଲୋକମାନେ ଅଛି, ଓଡ଼ିଶାର ବି ଅଛି, ବ୍ଲଗିଂ କରନ୍ତି କହୁଛନ୍। ମୁଁ ସେରକମ ସପୋର୍ଟର ମୁଁ କି ପିଲା ନୁହେଁ କି ମୋତେ ସେଇର କିଛି ମିଳେନି। ଆଜି ଯେ ଏ ଝିଅ ମରିଗଲା, କାହା ପାଇଁ ମରିଛି, କାହା ପାଇଁ ମରିଛି ତାକୁ ସପୋର୍ଟ ମିଳିପାରିଲାନି, ସେଇଥିପାଇଁ ଏ ଝିଅ ମରିଗଲା। ତାକୁ ତାର 300 ଜଣ ତା ଖିଲାଫର ଛୁଆମାନଙ୍କୁ ଠିଆ କରିଦେଲା। ସେ ଅଚୋଡ଼ି 300 ଲୋକ ତା ପାଇଁ ଠିଆ କରିଦେଲା ବିରୁଦ୍ଧରେ। 15 ଜଣ ଖାଲି ୟା ପାଇଁ ୟା ସାଙ୍ଗମାନେ ସପୋର୍ଟ କରିଥିଲେ, ଆଉ କେହି ସପୋର୍ଟ କଲାନି। ଏ ଭଉଣୀଟା ବହୁତ ଚେଷ୍ଟା କରିଲା କେମିତି ୟାକୁ କହିବ ତାକୁ କହିବ, କେତେ ଚେଷ୍ଟା କଲା। ଯାପରେ ଦେଖ ହେଲା ଓଲଟା ୟା ଉପରେ କେସ୍ ହେଇଥାନ୍ତା, ତୁମେ କିଛି ପ୍ରୁଫ୍ ଥିଲାନି। ଯିଏ ଝିଅ ନିଜେ ପୋଡ଼ିକି ନିଜେ ଜଳିକି ପ୍ରୁଫ୍ ଦେଇଗଲା, ଆଉ କ'ଣ କରିବା? କେଇଥିପାଇଁ ୟାକୁ ସପୋର୍ଟ ମିଳିପାରୁନି। ସେଇଥିପାଇଁ ମୋତେ ବି କେହି ଆଜି ଲୋକମାନେ ବହୁତ ଲୋକମାନେ ମୋ କଥା ଗୁରୁତ୍ୱ କଲିବନି, ମୋର ଭିଡ଼ିଓ କେହି ଦେଖନ୍ତି। ମୋତେ ଯିଏ ସପୋର୍ଟ କରିବ, ଯଦି ମୋତେ ଯେତେ ଲୋକ ଯୋଡ଼ି ପାରିବ ସେଟା ମୋ ପାଇଁ ଭଲ। କାହିଁକିନା ଆଜି ନା କାହିଁ ମୋ ହକ୍ ପାଇଁ କଥା ବୋଲେନି। ଆଜି ଦିନେ ନା ଦିନେ ମୁଁ ଏକ ଲେଖିକି ଗ୍ୟାରେଣ୍ଟି ଦେଉଛି, ଯେ ଲୋକମାନେ ଭଲ କହେ ସେ ସବୁ ବହୁତ କିଛି କରେ, ତା ସାଙ୍ଗରେ କିଛି ନା କିଛି ଭୁଲ ଭାଲ ହେବ, ତା ସାଙ୍ଗରେ ନହେଲେ ସେ ଜେଲ୍ ଯିବ। ଭଲ ଲୋକମାନେ ଜେଲ୍ ଯିବ, ଠିକ୍ ଅଛି, କିଛିଟା ବିରୁଦ୍ଧରେ। ଲେକିନ୍ ମୁଁ କାହାରି ବିରୁଦ୍ଧରେ କହିନି। ମୁଁ ଯିଏ ବିଜେଡ଼ି ହଉ କି କଂଗ୍ରେସ ହଉ ଯାହା ବି ହଉ, ଯଦି ଭୁଲ କରୁଛି ତ ମୁଁ ଭୁଲକୁ ହିଁ କହିବି, ଖରାପ କରୁଛି। ଯଦି ଯିଏ ଭଲ କହୁଛି ମୁଁ ଭଲ କହିବି। ଏରকম ନାଇଁ ଭୁଲ କହିକି ମୁଁ ବିଜେଡ଼ି ସପୋର୍ଟ ଲେମି କି କଂଗ୍ରେସ ସବୁ ସପୋର୍ଟ ଲେମି। ମୁଁ ଏরকম କିଛି କାହାରି ମୁଁ ସପୋର୍ଟ ହେନି। କାହିଁକି ରାଜନୀତି ପଲିଟିକ୍ସ ବହୁତ ଖରାପ ଭାଇମାନେ, ବହୁତ ଖରାପ। ସେଇଥିପାଇଁ କହୁଛି ସାଙ୍ଗମାନେ, ଯେତେ ପାରୁଛ ଯଦି ମୋତେ ଆପଣ ସପୋର୍ଟ କରିବେ, ଦିନେ ନା ଦିନେ ମୁଁ ମୋ ଓଡ଼ିଶାକୁ ମୁଁ ଠିକ୍ କରତେ ଚାହେଁ। ସମସ୍ତେ ଆମେ ସମସ୍ତେ ଯେ ମିଳିଯିବ ଏ ସିଷ୍ଟମ୍ଟା ପୁରା ଠିକ୍ ହେଇଯିବ। ସମସ୍ତେ କଥା କହୁଛନ୍ ମିଡ଼ିଆରେ, ୟୁଟ୍ୟୁବର ସମସ୍ତେ କଥା କହୁଛନ୍ ଏ ଝିଅର ଇନସାଫ ପାଇଁ, ନ୍ୟାୟ ପାଇଁ କିଏ କଥା କହୁଛି? ଝିଅମାନେ ଫାଶୀ ବି ଲଗାଇ ଦେଉଛି, ଷ୍ଟୁଡେଣ୍ଟ ମାନେ କେତେ କେସ୍ ଅଛି। ନେପାଳ ଝିଅ ଗୋଟେ ମରିଗଲା, ତାର କେସ୍ ଅଛି, କିସ ମିଳିଲା? ଇନସାଫ ମିଳିଲା କି? ଇନସାଫ ମିଳୁନି। 10-20 ଲକ୍ଷ ଦେଇଦେବ ସରକାର, ଦେଇଦେବ କି ତାକୁ ଇନସାଫ ମିଳିଯିବ? ମିଳିବନି। ୟାର କଥା ଶୁଣିବ କିଏ? ସେ ଲୋକଟାକୁ ଯଦି ଯେ ଏଚୋଡ଼ିଟାକୁ ଯଦି 10-15 ବର୍ଷ ଜେଲ୍ ଯାଏ, ତା ପାଇଁ ନ୍ୟାୟ ପାଇଁ କିଛି ହୁଏ, ତା ପାଇଁ କହିବ ଆମ ସିଷ୍ଟମ୍ଟା ଠିକ୍ କରୁଛି। ଆମ ନାରୀ ପାଇଁ, ଆମ ଝିଅମାନଙ୍କ ପାଇଁ, ଆମର ପିଲା କୋଟିଏ ଛୁଆ ଲେଡ଼ିଜ୍ ପାଇଁ ଆମେ କ'ଣ କରୁଛେ? କେତେ ଘର ଗାଁରେ ରେପ୍ କେସ୍ ଅଛି ଆପଣ ଜାଣନ୍ତି? ଆପଣ କେହି ସବୁ ସେ ଫନି ଭିଡ଼ିଓ ଦେଖୁଛି, ଯିଏ ଯାହାର আপনার ଲାଇଫ୍ର ବ୍ୟସ୍ତ ଅଛି, ନିଜେ କାମ କରୁଛି ଘୁରୁଛି, ଆଉ କିଛି ମତଲବ ରଖିନି। କେତେ କେସ୍ ଅଛି, କେତେ କେସ୍ ଅଛି, ଏରকম ପେଣ୍ଡିଂ କେସ୍ ଅଛି। କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଗୋଟେ ଗ୍ୟାଙ୍ଗ ରେପ୍, ଓଡ଼ିଶାରେ ଗ୍ୟାଙ୍ଗ ରେପ୍ ଗୋଟେ ଝିଅ ସାଙ୍ଗରେ ହେଇଥିଲା। କେତେ ଖରାପ କଥା ଏଇଟା ହେଇଥିଲା। ତାପରେ ଗୋଟେ ଆସିକି ଯେନ୍ତା ମାରିକି ରେପ୍ କରିକି ଗ୍ୟାଙ୍ଗ ରେପ୍ଟା ତାକୁ ପୁରା ପୋଡ଼ିଗଲା। ତା ପାଇଁ ମୁଁ କଥାକୁ ଉଠେଇଥିଲି ଏଇ କଥାଟା କିଏ ହାଇଲାଇଟ୍ କରୁନି? ଏଇ କଥାଟା ନାହିଁ, ଏଇ ଝିଅଟା ଆଜି ହାଇଲାଇଟ୍ ଏନେ କେନି ସେ ନିଜେ ନ୍ୟାୟ ପାଇଁ ନିଜେ ପୋଡ଼ିଗଲା। ସେଇଥିପାଇଁ ଏଇଟା ଚାଲିଛି, ହାଇଲାଇଟ୍ ହେଇଛି। ଆଉ ସମସ୍ତେ ନ୍ୟୁଜ୍ ମିଡ଼ିଆ ବାଲା ସମସ୍ତେ ପଚାରୁଛନ୍, ସେ ବେଳେ ତା ଆଗରୁ ବି ସୁସାଇଡ୍ ଆଟେମ୍ପ୍ଟ କରିଥିଲା। କିଏ ତାକୁ କହିଲା କି ତୁମେ ଭଉଣୀ ରହିଯାଅ, ତମେ ପରେ ମୁଁ ତୁମର ଜିନିଷ ଏଇଟା କରିମି, ମୁଁ ତୁମକୁ ସପୋର୍ଟ କରିମି, ଏ ଜିନିଷ ତୁମର କରନି, କି ଏ ଜିନିଷ ଭୁଲ ଭାଲ ତୁମେ କରନି। କିଏ କଲା? କେହି କଲାନି ଏ କଥାଟା। ତ ଏଇଟା ତ ନିହାତି ଦରକାର ନା, ତାର ସପୋର୍ଟ ବି କେହି କଲାନି। ନ୍ୟୁଜ୍ ବାଲା ଖାଲି ମସଲା ଯେମିତି ତାଙ୍କୁ ନ ମିଳିବ ସେମାନେ ନ୍ୟୁଜ୍ ବନେଇବେନି। ତୁମେ ଏମକା ଲୋକକୁ ସପୋର୍ଟ କରୁନି, ଏସବୁ ଭଡ଼ୁଆ ଲୋକମାନେ, ଏସବୁ ବେଶୀ ନା ବେଶୀ ଭଡ଼ୁଆ ଲୋକମାନେ, ଏ ଭଡ଼ୁଆ ଲୋକମାନଙ୍କୁ ଆପଣ ସପୋର୍ଟ କରୁନି, ତ ଭାଇକି ସପୋର୍ଟ କର। ଦିନେ ନା ଦିନେ ଦେଖ, ଦିନେ ନା ଦିନେ ମୁଁ ଏ ଚାହିଁଛି ଆମ ଓଡ଼ିଶାଟା ଠିକ୍ ହଉ, ଆମ ଓଡ଼ିଶାଟାକୁ ଏରকম ନ ହଉ। ଆଜି ଏଇ ଝିଅ ସାଙ୍ଗରେ ହେଲା, କାଲି ଅନୁଗେ ଝିଅ ସାଙ୍ଗରେ, କାଲି ଆମକା ଘର ବି ହେଇପାରେ। ସେଇଥିପାଇଁ ଯେତେ ପାରୁଛ ଭାଇକୁ ସପୋର୍ଟ କର। ଯେତେ ଗୋଟେ ହସ୍ପିଟାଲ ସମସ୍ତେ ଭୋଟ ଦେଇଦିଏ ପଇସା ପାଇଁ କିଏ 200 ଦେଉଛି, 500 ଦେଉଛି, ତା ସାଙ୍ଗରେ ପଳାଉଛନ୍ ରେଲିର ଯାଉଛନ୍, ଆମର ପଇସା ପାଇଁ ଷ୍ଟାଡ଼ିଆରେ ଆମର ଏଇସବୁ କହୁଛି କି ଆମ ଦେଶ ଡେଭଲପ୍ କରିବା ପାଇଁ କିଏ କଥା କହୁଛି। ଓଡ଼ିଶାରେ ମୁଁ ଭୋଗରାଇରେ ରହୁଛି ଭାଇ, ଭୋଗରାଇରେ ଗୋଟେ ୱୁମେନ୍ସ ପାଇଁ ଗୋଟେ
गाइनोकोलॉजी जे डॉक्टर गाइनोकोलॉजी लेडीज मान प्रेगनेंसी की टेक से गोटे अच्छी मुझे भगराई अंचल मुझे कहीं देखते पाइनी भगराई कहीं हॉस्पिटल अच्छी लेडीज डॉक्टर अच्छी कि नहीं गोटे भगराई गोटे भल हॉस्पिटल अच्छी बड़ नहीं जहाँ किसी है जलेश्वरपुर हॉस्पिटल ले जावा जलेश्वर हॉस्पिटल कौन कह ले जाकि ए बालेश्वर पढ़ाओ बालेश्वर कह कटक वाला एमती माने गोटे भल हटे गोटे फैसिलिटी या कई कथा कह एपाई एत लोक मानिका डेथ होती कौन कथा कह सिस्टम बदलते हो खाली एज पैसा दे दौर सुभद्रा योजना 5,000 देकी कौन कह आ न्यूज मीडिया किए लोक मैंने आज मत न्यूज मत 5,000 मिलला मुझे गोटे सिलाई मेसीन आनी पकेली से घोतार चौड़ी पैंट सिलाई कर तुम्हें एरकम मोर खुपड़ी कर भैया ये सब मुझे देखिकी अरे भाई एक गोटे एक न्यूज खाली ना माने मु भल गोटे पेज इमेज तैयारी करा हुए ठीक अच्छे न्यूज जहाँ तुम देख सब सत नुहे इमेज तैयारी कर भल इमेज भाई आम दरकार नहीं 5,000 टंका आमर दरकार नहीं तुम 5,000 टंका ठीक अच्छे आ गरीब ओडिया लोक मैंने बेसी किसी मागणा खिया अभ्यास हो मागणा खिया बीपीएल चाउल मिलूँ सरकार घर दब सरकार हिसाब से तुम्हें हाथ गोड़ अच्छी तुम्हें घर द्वार करनी तुम हाथ गोड़ अच्छी तुम्हें खाटी घर द्वार कर घर क्या मिलवा उचित घर हूँ इंदिरावास यदि मिलवा उचित अच्छी क्या ताकू जार बेसी बयस हो मैंने 50-60 बयस है जमी पार्टी मिले तुम यंग अच्छे तुम्हें काटिकी घर करनी सब सरकार पर डिपेंड रही भाई मैंने आमको ही लड़ते हो आमको ही किसी करते हो जिते पार्च खाली सपोर्ट कर आम समस्त एकुटिया है ना आम ओडाटा नंबर 1 हम आमको बनते हो किए नेता मंत्री आसिक आम ओडा को नंबर 1 बनी पारे आमको ही बनते हो आमको ही या कथा कहते हो आमको ही लड़ते हैं भाई से मो चैनल को जी सपोर्ट कर आपण लड़मी ए देशपाई लड़मी निज हक कई नेता मंत्री कई पार्टी विरुद्ध रही मुझे छेड़ा से मो पार्टी दिया आ न्याय लड़वा कहीं गुलामी लड़ा